ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଜିତ କୁମାର ମଲ୍ଲିକକୁ। ଆଜି ଆମେ ପୁଣି ଥରେ ଫେରି ଆସିଛି ଗୋଟେ ଓଡ଼ିଆ ବୁକ୍ର ସମୀକ୍ଷା, ଓଡ଼ିଆ ବହିର ସମୀକ୍ଷା ପାଇଁ ବା ରିଭ୍ୟୁ ପାଇଁ। ସେଇ ପୁସ୍ତକଟି ହେଉଛି ମନୋଜ ଦାସଙ୍କ ଲିଖିତ ବୁଲଡୋଜର୍ସ। ମନୋଜ ଦାସକୁ ତ ଆପଣ ସମସ୍ତେ ଜାଣିଛନ୍ତି। ସେ ଜଣେ ସୁନାମଧନ୍ୟ ଓଡ଼ିଆ ଲେଖକ, ସ୍ୱର୍ଗତ ମନୋଜ ଦାସ, ଯିଏକି ପଦ୍ମଶ୍ରୀ ପୁରସ୍କାର ଦ୍ୱାରା ପୁରସ୍କୃତ ହୋଇଥିଲେ। ତାଙ୍କର କିଛି ଗୋଟି ପୁସ୍ତକର ମୁଁ ସମୀକ୍ଷା ପୂର୍ବରୁ ଏହି ଚ୍ୟାନେଲରେ ଦେଇଛି। ତ ଆଜି ଯେଉଁ ବହିଟା ଆମେ ମାନେ ମୁଁ ହାତରେ ଧରିଛି, ସେଇଟା ଗୋଟେ ଛୋଟ ବହି। ସେଇଟା ଆପଣ ଗୋଟେ ଦିନରେ ବା କିଛି ଘଣ୍ଟାରେ ଆପଣ ସେଇଟାକୁ ସାରିପାରିବେ ପଢ଼ିକି। ତ ଯେମିତି କାହାଣୀର ନାଁ ହେଉଛି ବୁଲଡୋଜର୍ସ ବାଇ ମନୋଜ ଦାସ। ତ ଏଇଟା ପ୍ରଥମେ ଇଂରାଜୀରେ ସେ ଲେଖିଥିଲେ। ତାଙ୍କ ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରି ସେ ଏହାକୁ ଓଡ଼ିଆରେ ଅନୁବାଦ କରିଥିଲେ। ଯେପରିକି ବୁଲଡୋଜର୍ସ କାହାଣୀର ନାଁ, ଆମେ ଜାଣିପାରୁଛନ୍ତି ଯେ କାହାଣୀର ମୁଖ୍ୟ ନାୟକ କିଏ। ଗୋଟେ କ'ଣ ବୁଲଡୋଜର୍ସ, ଜୀବିତ କିମ୍ବା ଅଜୀବିତ, ସେ ଗୋଟେ ମେସିନ୍। ତ ବୁଲଡୋଜର୍ସ କ'ଣ ଗୋଟେ ଏଇ କାହାଣୀର ମୁଖ୍ୟ ନାୟକ ବା ବୁଲଡୋଜର୍ସ କ'ଣ ଏ କାହାଣୀର ମୁଖ୍ୟ ଚରିତ୍ର? ନାୟକ ତ ହେବନି, ସେ ଜଣେ ଅଜୀବିତ ବସ୍ତୁ। ତ କ'ଣ ବୁଲଡୋଜର୍ସ ଏକ କାହାଣୀର ମୁଖ୍ୟ ଚରିତ୍ର? ତ ଏଥିରେ କାହାଣୀଟି କିଛି ଏହିପରି ଅଛି। ମୁଁ ସ୍ପଏଲର ବା ଯେଉଁମାନେ ପଢ଼ିନାହାନ୍ତି ସେମାନଙ୍କୁ ସ୍ପଏଲର ନ ଦେଇ ମୁଁ ବହି ବିଷୟରେ କିଛି ବ୍ୟାଖ୍ୟା କରିବାକୁ ଚାହିଁବି। ତ କାହାଣୀଟି ହେଉଛି ଆମର ମୁଖ୍ୟ ଚରିତ୍ର ରବି ଉପରେ। ରବି ହେଉଛି ଏକ ସ୍ୱାଭିମାନୀ ଚରିତ୍ର ବା ଯୁବକ, ଯିଏକି ରାୟ ସାହେବଙ୍କ ଗୋଟେ ପାଠଗାରରେ କର୍ମରତ ଅଛି। ବସନ୍ତ ଋତୁରେ ସେ ତା'ର ଚତୁଃପାର୍ଶ୍ୱରେ ଘଟିଯାଉଥିବା ଘଟଣା ଗୁଡ଼ିକୁ, ଜୀବିତ ଅଜୀବିତ ବସ୍ତୁମାନଙ୍କର ଚାଲିଚଳନ, ସେ ସବୁ ଜିନିଷ ସେ ଦେଖି ନିଜକୁ ନିଜେ ପ୍ରଶ୍ନ କରେ ଏବଂ ଏହି ମଧ୍ୟରେ ଇତିମଧ୍ୟରେ ସେ ଜଣେ ତରୁଣୀ, ଜଣେ ଯୁବତୀ ଗୀତା ସଂସ୍ପର୍ଶରେ ଆସେ। ତାହା କିପରି, ଆପଣ ଏହା ବହି ପଢ଼ିଲେ ଜାଣିପାରିବେ। ଏବଂ ରବିର ଗୋଟେ ସ୍ୱପ୍ନ ଥାଏ, ସେ ଯାହାହେଲେ ବି ଗୋଟେ ଘର କିଣିବ। ସେଥିପାଇଁ ସେ 1000 ଟଙ୍କା ସଞ୍ଚୟ କରି ରଖିଥାଏ। ଆଉ ଯାହା ସହିତ ଆପେ ଆପେ ତା'ର ସମ୍ପର୍କ ବଢ଼ିଯାଏ, ସେ ହେଉଛି ଗୀତା। ଗୀତା ପାଖରେ ତା ଜେଜେବାପାଙ୍କ ଦ୍ୱାରା ଦେଇ ଦିଆଯାଇଥିବା 9000 ଟଙ୍କା ଅଛି। ଏଥିରେ ରବି ଲୋଭରେ ନୁହଁ, କିନ୍ତୁ ସେ ଦୁଇ ଜଣଙ୍କ ଜୀବନ ଏକ ହେବାକୁ ଯାଉଛି। ସେମାନେ ମିଶି ଏକ ଗୋଟେ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି। ଇତିମଧ୍ୟରେ ସେମାନେ ଗୋଟେ ଘର ନେବା ପାଇଁ ଆଶା କରିଛନ୍ତି। ସେ ମଧ୍ୟରେ ଯେଉଁ ପାଠାଗାରରେ ରବି ଅଛି, ସେଠି ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହୁଏ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହୁଏ। ମହିଳା ସେବା ସମିତିର କିଛି ସଦସ୍ୟ ଆସି କିଛି ଅନାଥ ଆଶ୍ରମ ପାଇଁ କିଛି ଚାନ୍ଦା ଆଦାୟ କରିବା ନିମନ୍ତେ ନାଟକ କରନ୍ତି। ଆଉ ରାୟ ସାହେବ ନିଜେ ନିଜର ରାଜନୈତିକ ତାକତ ବଢ଼ାଇବା ପାଇଁ, ରାଜନୈତିକ ଶକ୍ତି ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଲେଖକମାନଙ୍କୁ ଡାକି ଏକ ଅଧିବେଶନ କରିବାକୁ ଚାହିଁଛନ୍ତି। ସେ ସବୁ ମଧ୍ୟରେ ରବି କିପରି ପାଠାଗାରର ଜଣେ କର୍ମକର୍ତ୍ତା ଭାବେ ନିଜର ଦାୟିତ୍ୱ ତୁଲେଇଛି ଏବଂ ଶେଷରେ ସେ କିପରି ଗୀତାର ଜେଜେବାପାଙ୍କର ଅନୁମତି କ୍ରମେ ଗୀତାକୁ ବାହା ହେବା ପାଇଁ ପ୍ରେରିତ ହୋଇଛି, ଆଉ କେତେ ଶୀଘ୍ର ସେମାନେ ସେ ନିଜ ଘର କିଣିବେ ଏବଂ ସେ ଘର ଆଉ ବୁଲଡୋଜର ଭିତରେ ସମ୍ପର୍କ କ'ଣ, ଏସବୁ ପଢ଼ିଲେ ଆପଣ ଜାଣିପାରିବେ। ତ ଏହି ପୁସ୍ତକରେ ଆମର ସମାଜର କଠୋରତା ମଧ୍ୟରୁ କିଛି ଲେଖାଯାଇଛି। ଯେପରିକି କେହି ଜଣେ ଅସୁସ୍ଥ ହେଲା ସମୟରେ ବହୁତ ଜୋରରେ ମାଇକ୍ରୋଫୋନ୍ ବା ମାଇକ୍ରୋଫୋନ୍ର ସାଉଣ୍ଡ ଶୁଭୁଛି, ଲାଉଡ଼ ସ୍ପିକରର ସାଉଣ୍ଡ ଶୁଭୁଛି, କ୍ଷମା କରିବେ, ମାଇକ୍ରୋଫୋନ୍ ନୁହଁ, ଲାଉଡ଼ ସ୍ପିକରର ଅଧିକ ଶବ୍ଦ ଶୁଣି ସେ ଧ୍ୱନି ପ୍ରଦୂଷଣରୁ ଏକ ରୋଗୀ ବ୍ୟକ୍ତିକୁ ବଞ୍ଚାଇବା ପାଇଁ ରବି କିପରି ଯାଇ ପୋଲିସ ପାଖରେ ଉପସ୍ଥିତ ହୋଇଛି ଏବଂ ପୋଲିସମାନଙ୍କର ପ୍ରତିକ୍ରିୟା ଦେଖି ସେ କିପରି ସମାଜର କଠୋରତା ଆଉ ସିଷ୍ଟମର ଯାହା ସବୁ ଆମର ନେଗେଟିଭିଟି ଅଛି, ଯାହା ସବୁ ନକାରାତ୍ମକ ଜିନିଷ ଅଛି, ସେସବୁ ବିଷୟରେ ସେ କିପରି ଜାଣିପାରୁଛି, ପରିସ୍ଥିତିରେ ପଡ଼ି ରବି କିପରି ବିନା ଆଡ଼ମ୍ବରରେ ଅସୁସ୍ଥ ଗୀତାକୁ ବାହା ହୋଇଛି ଏବଂ ସେ ନିଜର ଗୋଟେ ଛୋଟ ଘର କିଣିଛି ଏବଂ ସେ ଘରକୁ ସେମାନେ ପ୍ରବେଶ କରିବା ନିମନ୍ତେ ଯାଉ ଯେ କିପରି ସେମାନଙ୍କର ସ୍ୱପ୍ନ ଧୂଳିସାତ ହେଇଛି, ତାହା ଏହି ପୁସ୍ତକରେ ଲେଖାଯାଇଛି। ପୁସ୍ତକ ପଢ଼ି ସାରିଲା ପରେ ଆପଣଙ୍କ ମନକୁ ନିଶ୍ଚୟ ବହୁତ ଗୁଡ଼ିଏ ପ୍ରଶ୍ନ ଆସିବ ଯେ କାହିଁକି। ସେ କାହିଁକିର ପ୍ରଶ୍ନ ଏଠାରେ ଲେଖକ ଦେଇନାହାନ୍ତି। ଆମକୁ ନିଜେ ସେ ଉତ୍ତର ଖୋଜିବାକୁ ପଡ଼ିବ। ଏବଂ ବହିଟିକୁ ମୁଁ 5ରୁ 4 ଷ୍ଟାର ଦେବି ବା 4 ଆଉଟ୍ ଅଫ୍ 5 ଷ୍ଟାର ଦେବି। ଯଦି ଆପଣଙ୍କୁ ଏହି ପୁସ୍ତକର ବ୍ୟାଖ୍ୟାଟି ଭଲ ଲାଗିଥାଏ, ସମୀକ୍ଷାଟି ଭଲ ଲାଗିଥାଏ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯଦି କିଛି ତ୍ରୁଟି ରହିଗଲା ମୋ ଠାରେ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର।